ଆକ୍ସନ୍ ମୁଡ୍ରେ ଶେଷୁ ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିନଥିବା ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ, କରିଛି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ। ସେପଟେ ଆଜି ପ୍ରଥମ ପର୍ଯ୍ୟାୟରେ ପିପିଲିର 5ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କର ବିଦ୍ୟୁତ୍ ସଂଯୋଗରୁ ସେମାନଙ୍କୁ ବଞ୍ଚିତ କରିଛି। ସେପଟେ ଶେଷୁ ଲକ୍ଷାଧିକ ଟଙ୍କା ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଛାଡ଼ି ଛୋଟ ଛୋଟ ଦୋକାନୀକୁ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ କରିଛି ବୋଲି କ୍ଷୁଦ୍ର ବ୍ୟବସାୟୀ ଅଭିଯୋଗ କରିଥିବା ବେଳେ ଶେଷୁର ଏଭଳି କାର୍ଯ୍ୟ ଆଗାମୀ ଦିନରେ ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ଉପୁଜାଇବ ବୋଲି ସତର୍କ କରାଇ ଦେଇଛନ୍ତି ମାନବ ଅଧିକାର କର୍ମୀ। ତେବେ ଆଜିଠାରୁ ରାଜ୍ୟବ୍ୟାପୀ ବକେୟା ବିଲ୍ ପୈଠ କରିନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଶେଷୁ କଠୋର ମନୋଭାବ ଆପଣାଇଥିବା ବେଳେ ପିପିଲିରେ ଆରମ୍ଭ କରିଛି ଏହି ପ୍ରକ୍ରିୟା। ବକେୟା ବିଲ୍ ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରୁ ଉଚ୍ଛେଦ କରାଯାଇଛି ବିଦ୍ୟୁତ୍ ସଂଯୋଗ। ସୂଚନା ଅନୁସାରେ ପିପିଲି ସବ୍ ଡିଭିଜନର 1 ଏବଂ 2ର 820 ଜଣ ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ଏମାନଙ୍କ ଉପରେ 4,50,92,222 ଟଙ୍କା ବକେୟା ରହିଛି। ମାତ୍ର ଲକ୍ଷାଧିକ ବକେୟା ବିଲ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଛାଡ଼ି ସାଧାରଣ କ୍ଷୁଦ୍ର ବ୍ୟବସାୟୀ ଉପରେ ଶେଷୁ କର୍ମଚାରୀ ଜୁଲୁମ୍ କରୁଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ବ୍ୟବସାୟୀମାନେ। ସେପଟେ ଫନି ପରେ ବ୍ୟବସାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୂର୍ବରୁ କୌଣସି ସୂଚନା ନଥାଇ ବିଦ୍ୟୁତ୍ ସଂଯୋଗରୁ ବିଚ୍ଛିନ୍ନ କରିବା ଏହା ବ୍ୟବସାୟ ଉପରେ ପ୍ରଭାବ ପକାଇବ ବୋଲି ପିପିଲି ବ୍ୟବସାୟିକ ସଂଘ ସମ୍ପାଦକ କହିଥିବା ବେଳେ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି। କହିବାର ଅଛି କିଛି ମାସ ତଳେ ଫନି ଆସିଛି, ଫନି ପରେ ବ୍ୟବସାୟୀ ଭାଇମାନେ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି। ତେଣୁ ଆଉ କିଛି ତ ଇନଷ୍ଟ୍ରକ୍ସନ୍ ଦେବା ପରେ ହିଁ ଲାଇନ୍ କାଟିବା କଥା। ତେଣୁ ମୋର ସରକାରଙ୍କୁ ଅନୁରୋଧ କରୁଛି କିଛି ସମୟ ଦିଆଯାଉ, ତାପରେ ବ୍ୟବସାୟୀ ଭାଇମାନେ ଆଗ ଷ୍ଟାଣ୍ଡ କରନ୍ତୁ, ତାପରେ ଇଲେକ୍ଟ୍ରି ପଇସା ପୈଠ କରିବେ, ନଚେତ୍ ତାପରେ ଆଇନ ଶୃଙ୍ଖଳା ଇଏ ହେଇଯିବ ଆପଣମାନଙ୍କୁ, ବ୍ୟବସାୟୀ ଭାଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ବି ହେବ। ତାଙ୍କ କର୍ମଚାରୀମାନେ ଯଦି ପ୍ରତି ମାସରେ ଆସି କଲେକ୍ସନ୍ କରିଥାନ୍ତେ ତାହେଲେ ହେଇଥାନ୍ତା। ସେମାନେ କ'ଣ ଯେଉଁ କଞ୍ଜୁମରଙ୍କଠୁ ଯିଏ ଯାହା ଦେଲା ସେୟା ରିସିଭ୍ କଲେ ସେୟା ଚାଲିଲେ, ତେଣୁ ପ୍ରତି କଞ୍ଜୁମରଙ୍କ ଉପରେ ପଇସା ବଢ଼ି ବଢ଼ି ଚାଲିଲା। ଏଇନେ 5-10 ହଜାର ଯାହା ଅଛି ସିଏ କଞ୍ଜୁମର ଦେଇଦେବ, କିନ୍ତୁ ଯାହା ଉପରେ ଲକ୍ଷାଧିକ ଟଙ୍କା ବାକି ରହିଯାଇଛି ସିଏ ଦେବାଟା ବହୁତ କଷ୍ଟ ହେଇଯିବ। ମୋର ନିଜର ମଧ୍ୟ ସେଇଟା ହେଇଥିଲା, ଗୋଟେ ମୁଁ ମଧ୍ୟ କମ୍ପ୍ଲେନ୍ କରିଥିଲି, ସେଇଟା ମୋର ସେମାନେ ମାଇନସ୍ କରିକି ମୋର ପୁଣି ଯାହା ବାକି ବଳକା ଟଙ୍କା ସେମାନେ ନେଇଥିଲେ। ତ ଏଇଟା ତାଙ୍କର ଗୋଟେ ଭୁଲ କ'ଣ ଏମିତି ହେଉଛି ସେଇଟା ପାଇଁ ସେ ସଂଶୋଧନ କଲେ ଟିକେ ବେଟର ହେବ। ମାର ମାର ଭଣ୍ଡାରିଆକୁ ମାର ନୀତିରେ ଯେଉଁ ଶେଷୁ ବର୍ତ୍ତମାନ ଚାହା ଦୋକାନ ପାନ ଦୋକାନକୁ ଆଟାକ୍ କରୁଛି କମର୍ସିଆଲ ୟୁନିଟ୍ ନାଁରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର କହିଲେ ଠିକ୍ ହେବ, କାରଣ ତାଙ୍କୁ କୁହାଯାଇଥିଲା ଯେହେତୁ ତୁମେ କମର୍ସିଆଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ଆଗ ତାଙ୍କଠୁ ଆଦାୟ କର, ତା ଅର୍ଥ ନୁହଁ କି ଗୋଟେ ଚାହା ଦୋକାନ କରିଛି କି ଗୋଟେ ପାନ ଦୋକାନ କରିଛି ତା'ର ଭରଣ ପୋଷଣ କରୁଛି, ପରିବାର ଭରଣ ପୋଷଣ କରୁଛି, ତାଙ୍କୁ କୌଣସି ସୂଚନା ନଦେଇ କୌଣସି ଆଗୁଆ ନୋଟିସ୍ ନଦେଇ କାଟିଦେବା କେତେ ଦୂର ପାରିବାର ପଣିଆ। ଯେଉଁଠି ବଡ଼ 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 ଦୋକାନ, ମଦ ଦୋକାନ ହେଉ, ପେଟ୍ରୋଲ ଟାଙ୍କି ହେଉ, ସେଠି କିଛି କାମ କରୁନି। ବଡ଼ ବଡ଼ କମ୍ପାନୀମାନେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେଉଁମାନେ ଖୋଲିଛନ୍ତି, କୋଟି କୋଟି ଟଙ୍କା ବାକି ରଖିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବାକି ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ କାଟିବାରଙ୍କର ସାହସ ନାହିଁ। ଯେଉଁମାନେ ପାନ ଦୋକାନ କରିଛନ୍ତି, ଯେଉଁମାନେ ଚାହା ଦୋକାନ କରିଛନ୍ତି, ଯେଉଁମାନେ ବିରୋଧ କରିପାରିବେନି, ଯେଉଁମାନଙ୍କର ପଲିଟିକାଲ ପାୱାର ନାହିଁ, ଯେଉଁମାନଙ୍କର କ୍ଷମତା ନାହିଁ, ଯେଉଁମାନଙ୍କ ନେତା ମନ୍ତ୍ରୀ ଚିହ୍ନା ନାହାନ୍ତି, ସେଇମାନଙ୍କ ଦୋକାନୀମାନଙ୍କୁ କାଟିକିରି ଏମାନେ କହିବେ ଯେ ଆମେ କମର୍ସିଆଲ ୟୁନିଟ୍କୁ ଏତିକି କାଟିଦେଲୁ, ତାପରେ ସାଧାରଣ ଲୋକଙ୍କୁ କାଟିବୁ। ଏଇଟା ଅତ୍ୟନ୍ତ ଭାବରେ ଶେଷୁର ଗୋଟେ ମନୋମୁଖୀ କାର୍ଯ୍ୟ। ଏଥିରେ ଶକ୍ତି ବିଭାଗର ସରକାରଙ୍କର ଯେଉଁ ଶକ୍ତି ବିଭାଗ ତାକୁ ମଧ୍ୟ ଏତେ ସାହାଯ୍ୟ କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ନିଶ୍ଚିତ ଏ ଦିଗରେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ତାକୁ ରୋକି ହେବନି। କାରଣ ସେପଟେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ନାମରେ ଶେଷୁ ଯେଉଁଭଳି କାର୍ଯ୍ୟ କରୁଛି ତାହା ଗ୍ରହଣୀୟ ନୁହେଁ। ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ପାନ ଦୋକାନ କିମ୍ବା ଚା ଦୋକାନର ବିଦ୍ୟୁତ୍ ସଂଯୋଗ କାଟି ଶେଷୁ କେବଳ ନାଁ ନେବାକୁ ଚେଷ୍ଟା କରୁଛି, ଯାହା ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ସଙ୍ଗୀନ ସ୍ଥିତି ଏଭଳି କାରଣ ପାଇଁ ଉପୁଜାଇପାରେ ବୋଲି ମାନବ ଅଧିକାର କର୍ମୀ କହିଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି ରଖିଛନ୍ତି। ତେବେ ଅପରପଟେ ଆଜି ବ୍ୟବସାୟିକ ଅନୁଷ୍ଠାନ ଉପରେ 5 ଗୋଟି ଟିମ୍ କରାଯାଇ ବକେୟା ବିଲ୍ ଆଦାୟ ସହିତ ସଂଯୋଗ ବିଚ୍ଛିନ୍ନ କରାଯାଉଛି ବୋଲି ପିପିଲି ଶେଷୁ ଅଧିକାରୀ ସୂଚନା ଦେଇଛନ୍ତି। ଡିସ୍କନେକ୍ସନ୍ ଡ୍ରାଇଭ୍ ଚାଲିଛି, କମର୍ସିଆଲ ଗୁଡ଼ାକ ଯାହା ଇନଷ୍ଟ୍ରକ୍ସନ୍ ଥିଲା କେବଳ କମର୍ସିଆଲ ଆଉ ଇଣ୍ଡଷ୍ଟ୍ରିଆଲ ଗୁଡ଼ାକ ଡିସ୍କନେକ୍ସନ୍ ଚାଲିଛି। ଆଜି କମର୍ସିଆଲ ଆଜ୍ଞା ସେମିତି ଇଣ୍ଡିଭିଜୁଆଲ କନଜ୍ୟୁମର ନେଇ କହିବାକୁ ପଡ଼ିବ, ଗ୍ରସ୍ ଟୋଟାଲ କହିହେବ ନାହିଁ, କିନ୍ତୁ ଆଭରେଜ ନାହିଁ। ଆମେ ପର୍ କନଜ୍ୟୁମର ଆମେ ଯାହା ଦେଖିଛୁ ତଥାପି କନଜ୍ୟୁମରଙ୍କର ଗୋଟେ ଗୋଟେ ଜଣେ ଜଣେ କନଜ୍ୟୁମରଙ୍କର ଲକ୍ଷ ଟଙ୍କା ପାଖାପାଖି ବି ଏୟର ଅଛି।
ଆମର କମର୍ସିଆଲ କନଜ୍ୟୁମର ପାଖାପାଖି 600 ହେଉଛନ୍ତି ପିପିଲରେ, ଯେଉଁଟାକି ଆଜି 5ଟା ଗ୍ରୁପରେ ଡ୍ରାଇଭ ଚାଲିଛି। ଫିଲ୍ଡରେ ଆକ୍ଚୁଆଲି ଫିଲ୍ଡ ରିପୋର୍ଟ କିଛି ଆମ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଫିଲ୍ଡରେ 5ଟା ଗ୍ରୁପ ହେଇକି ଡିସ୍କନେକ୍ସନ ଡ୍ରାଇଭ ଚାଲିଛି ଏବଂ ସେମାନେ କଲେକ୍ଟ ବି କରୁଛନ୍ତି। ଯେଉଁମାନେ 30% ପେମେଣ୍ଟ ଦେଉଛନ୍ତି ସେମାନେ ପେମେଣ୍ଟ ବି ରିସିଭ୍ କରୁଛନ୍ତି ଏବଂ ତାପରେ ଡିସ୍କନେକ୍ସନ ବି କରୁଛନ୍ତି। ନାଇଁ ଫନିର ସବୁ ବିଲ୍ ଯେତିକି ଆସିଛି ଆମ ପାଖକୁ, ଫନିର ଯେଉଁ 2 ମାସର ଆମେ ତାକୁ ରିଭାଇଜ୍ ବି କରିଦିଆହେଇଛି। ନା ଏପର୍ଯ୍ୟନ୍ତ ଉପୁଜିନି, ତଥାପି ଆମେ ପୋଲିସଙ୍କୁ ତାଙ୍କୁ ଆଗୁଆ ଇନଫର୍ମେସନ୍ ବି ଦେଇଛୁ ଏବଂ ଅପରେସନ୍ ଆମର ଚାଲିଛି ଠିକ୍ଠାକ୍। ବିଲ୍ କ'ଣ ଅଛି କ'ଣ ନାହିଁ ମୁଁ ସେ କଥା କହିପାରିବିନି। ମୁଁ ଏଇଠୁ ମାସିକ ଭଡ଼ା ନେଇକରି ମୁଁ ଦୋକାନ 13 ବର୍ଷ ହେଲାଣି କରିଛି। ମୁଁ ମଧ୍ୟ ଜଣେ ହ୍ୟାଣ୍ଡିକ୍ରାଫ୍ଟ 100% ହ୍ୟାଣ୍ଡିକ୍ରାଫ୍ଟ ପର୍ସନ୍। ମୋର ଆଜି କ୍ଷୀର 30 ଲିଟର, ପନିର 10 ଲିଟର, ଆଇସ୍କ୍ରିମ୍ 5,000 ଟଙ୍କା ଅଛି। ମୁଁ ଜାଣିନି କି କମ୍ପାନୀ ମୋତେ ଜଣେଇନି କି ମାଲିକ ମୋତେ କେହି ଜଣେଇ ନାହାନ୍ତି ଲାଇନ୍ କଟିବା ପାଇଁ। ମୋର ଆଜି ଯଦି ଏ ଯେଉଁଟା ଲୋକସାନୀ ହେଲା ପ୍ରାୟ 10,000 ଟଙ୍କାର ମୋର ଲୋକସାନୀ, ଏ ଲୋକସାନଟା କିଏ ସହିବ? ମୁଁ ଜଣେ ଯଦି ହ୍ୟାଣ୍ଡିକ୍ରାଫ୍ଟ ପର୍ସନ୍, ଆଜି କମ୍ପାନୀ ମୋର ଲାଇନ୍ କାଟିଛି, ମୁଁ ଆଜି ଦରକାର ପଡ଼ିଲେ ମଧ୍ୟ କିଛି ଷ୍ଟେପ୍ ନେଇଯାଇପାରେ, କାହିଁକି ନା ମୋତେ କମ୍ପାନୀ ଜଣେଇନି ମୋ ଲାଇନ୍ କାଟିଦେଇଛି। ମୋର ଆଇସ୍କ୍ରିମ୍ ଗଲା, ମୋର ପନିର ଗଲା, ମୋର କ୍ଷୀର ଗଲା, ମୋର ସଂସାର ଭାସିଗଲା। ଆଜି ଲାଇନ୍ କାଟିଦେଲା କମ୍ପାନୀ, କାଟିଦେଲା ମୋର ସଂସାର ଭାସିଗଲା। ମୁଁ ତ ଜାଣିନି ମୋର ମୁଁ ବର୍ତ୍ତମାନ କ'ଣ କରିବି, ମୁଁ ଆଜି ଦାଣ୍ଡରେ ଭାସିଯିବି। ତେଣୁ ମୋର ଯଦି କମ୍ପାନୀ କାଟିଛି, ମୋର କ୍ଷତିଟା ଆଜି କମ୍ପାନୀ ଦେଇଦେଉ, ଲାଇନ୍ କାଟିଦେଉ। ମୁଁ ଯେହେତୁ ସେ ହେଉଛି ମାନେ ଯେଉଁ କହନ୍ତିନି ଗରିବ ମାଇକିନିଆ ସମସ୍ତେ ଶାଳୀ, ଗୋଟେ କୁଜି ପିମ୍ପୁଡ଼ି ଉପରେ ସମସ୍ତେ ରଜା ହେବେ କିନ୍ତୁ ହାତୀ ଖସିଯିବ। ଆଜି କମ୍ପାନୀକି କୋଟି କୋଟି ଟଙ୍କା ଛାଡ଼ି ଯାଉଛି। ମୁଁ ଜଣେ ଶାରୀରିକ ଅକ୍ଷମ, 100% ବିକଳାଙ୍ଗ ସାର୍ଟିଫିକେଟ୍ ମୋତେ ସରକାର ଦେଇଛନ୍ତି, କିନ୍ତୁ ଆଜି ସରକାର ବି ମୋ ଲାଇନ୍ଟା କାଟିଦେଉଛନ୍ତି, ତୁମେ ହ୍ୟାଣ୍ଡିକ୍ରାଫ୍ଟ ବାଲା ଭାସି ଯାଅ ଆଗ। ତେଣୁ ଆମକୁ ଆଜି ଭସେଇବା ପାଇଁ ସରକାର ଏ ଯୋଜନା କରିଛନ୍ତି, କିଛି ମୋ ପାଖକୁ ନୋଟିସ୍ କେହି କରିନାହାନ୍ତି। ମୁଁ ନୋଟିସ୍ ପାଇନି, ଯଦି ମୁଁ ନୋଟିସ୍ ପାଇଥାନ୍ତି ମୁଁ କାହିଁ ଆଇସ୍କ୍ରିମ୍ ମଗେଇକି ରଖିଥାନ୍ତି? ଆଜି କାହିଁ କ୍ଷୀର 30 ଲିଟର ରଖିଥାନ୍ତି? ସେତକ ତ ମୋର ଆଜି ଗଲା, ମୋତେ କମ୍ପାନୀ ଦେବ ନା ମାଲିକ ଦେବେ କି କିମ୍ବା ସରକାର ଦେବେ, ମୋତେ କ୍ଷତିପଣଟା କିଏ ସେ ଦେବ ମୋତେ? ଆଜି ମୁହଁ ଦେଖିକି ଲାଇନ୍ କାଟୁଛନ୍ତି। ଆଜି ଦେଖନ୍ତୁ ମୋର ଏଇଠି ଯଦି କମ୍ପାନୀ ମୋର ଏଇଠି ବାକି ରହିଛି, ଆଜି ଯାଏ ଏତେ ଟଙ୍କା କମ୍ପାନୀ ବାକି ରଖୁଥିଲା କାହିଁକି? ଆଜି କମ୍ପାନୀ କହୁଛି 1,00,000, 5,00,000, 2,00,000, 10,000, 15,000, କମ୍ପାନୀ କାହିଁକି ଏତେ ପଇସା ରଖିଥିଲା? ଆଜି ରଖିକି ଆମକୁ କାହିଁ ଆଜି ଭସେଇ ଦେଲା ଦାଣ୍ଡରେ? ତେବେ ବ୍ୟବସାୟିକ ଅନୁଷ୍ଠାନ ଉପରେ ଆଜିଠାରୁ ପିପିଲିରେ କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରେ ସେସୁ ଆଗାମୀ ଦିନରେ କେଉଁଭଳି ଭାବରେ ବକେୟା ବିଲ୍ ଆଦାୟ କରିବାରେ ସକ୍ଷମ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ଏଲ୍ଆଇନ୍ସ ଓଡ଼ିଶା।